ବୋହୂ, ତୁ ଏତେ ସମୟ ଯାକେ ଏଠି ଶୋଇଛୁ, ସେପଟେ କେତେ କାମ ପଡ଼ିଛି। ହଁ ମା। ନାଇଁ ମା, ଟିକେ ଗଳି ପଡ଼ିଥିଲି ତ ନିଦ ଲାଗି ଯାଇଥିଲା। କୁହନ୍ତୁ, ପୁଅ ଅଫିସରୁ ବାହାରିଲାଣି? ନା, ଆସିନାହାନ୍ତି। ଠିକ୍ ଅଛି, ସେ ବାହାରିଲା ବେଳେ ତାକୁ କହିବ ଘର ପାଇଁ କିଛି ଜିନିଷ ନେଇ ଆସିବ। ଠିକ୍ ଅଛି, କହିଦେବି। ମା, କ'ଣ ହେଇଛି? କିଛି କହିବୁ? ଦିଦି ତାଙ୍କ ଶାଶୁଘରକୁ କେବେ ଯିବେ? ତା ସ୍ୱାମୀ ତ ବାହାରେ ଅଛି, ସେ ଯେବେ ଫେରିବ ସେ ସେବେ ଯିବ। କ'ଣ ପାଇଁ? ନାଇଁ, ତୁ ମୋ ପୁଅ କହୁଥିଲେ କି ସିଏ ଆଉ ଏତେ ଜଣଙ୍କର ଖର୍ଚ୍ଚ ଉଠେଇ ପାରିବେନି ବୋଲି। ଠିକ୍ ଅଛି, ସେ ଯଦି ଏଠି ରହିଲାକୁ ତୁମମାନଙ୍କୁ ଅସୁବିଧା ହେଉଛି ତାହେଲେ ମୁଁ ତାକୁ କହିଦେବି, ସେ ଆଜି ପଳେଇବ ତା ଶାଶୁଘରକୁ। ଆଜ୍ଞା ମା।